ନମସ୍କାର, ମୁଁ ଶକ୍ତିପ୍ରଭା ମିଶ୍ର, ଜଣେ ଲେଖିକା। ଆପଣମାନଙ୍କୁ ପ୍ରଥମେ ପ୍ରଶ୍ନ କରୁଛି ଯେ କରୋନାକୁ ଡରୁଛନ୍ତି? ଭାବୁଛନ୍ତି ମାଳିକା ବଚନ ସତ୍ୟ ହେବ? ପୋକ ମାଛି ଭଳି ସବୁ ଲୋକ ମରିଯିବେ ଆଉ ବିଶ୍ୱ ଧ୍ୱଂସ ପାଇଯିବ? ଏଇଟା ଗୋଟେ ନିଶ୍ଚିତ କଥା ଯେ ବିପତ୍ତି ଆସିଛି, କିନ୍ତୁ ବିପତ୍ତିକୁ ଡରି ମଣିଷ ମୁଣ୍ଡ ନୁଆଇ ଦେବ, ଲୁଚିକିରି ଘରେ ରହିବ ଆଉ ହାର ସ୍ୱୀକାର କରିଯିବ, ଆପଣଙ୍କୁ ଏଇଟା ଗ୍ରହଣୀୟ ହେବ? ଆମେ ସମସ୍ତେ ଏକଥା ଜାଣିଛେ ଯେ ଏପର୍ଯ୍ୟନ୍ତ କରୋନା ରୋଗକୁ ପ୍ରତିହତ କରିବା ପାଇଁ ଔଷଧ ବାହାରିନି କି ପ୍ରତିଷେଧକ ଟୀକା ବି ବାହାରିନି। କିନ୍ତୁ ଏକଥା ବି ଆମେମାନେ ଜାଣିଲେଣି ଯେ ଆମେ ଯଦି ସଚେତନ ରହିବା ଆଉ କିଛି ନିୟମ ମାନିକି ଚଳିବା, ତାହେଲେ ଆମକୁ ଏ କରୋନା ରୋଗ ଛୁଇଁ ପାରିବନି। ସଚେତନତା କହିଲେ ଏମିତି ଗୋଟେ ବହୁତ ବଡ଼ କଥା ବି କୁହାଯାଇନି। ଆପଣମାନେ ହାତ ଧୋଉଥିଲେ, ଏବେ ଟିକେ ଅଧିକା ଧୋଇବେ। ଖାଲି ପାଣିରେ ଧୋଉଥିଲେ, ସାବୁନରେ ଧୋଇବେ ଆଉ 20 ସେକେଣ୍ଡ ଧରି ହାତକୁ ଘଷି ଭଲ ଭାବରେ ସଫା କରିବେ। ଆଖି, ନାକ, ପାଟି ଏସବୁକୁ ଯଦି ଛୁଇଁଛନ୍ତି, ତାହେଲେ ବି ହାତ ଧୋଇବେ। ବାହାରକୁ ଯେତେବେଳେ ବାହାରୁଛନ୍ତି, ମୁହଁରେ ମାସ୍କ ପିନ୍ଧିକି ଯିବେ ଏବଂ ଯେତେବେଳେ ଘରକୁ ଆସିବେ, ସେତେବେଳେ ଆପଣଙ୍କର ଯୋଉ ଲୁଗାପଟା ଯାହା ପିନ୍ଧିଛନ୍ତି, ସେସବୁ କାଢ଼ିକି ସଫା କରିବେ, ଅଲଗା ରଖିଦେବେ ସଫା କରିବା ପାଇଁ। ଆଉ ବିଶେଷତଃ ଆପଣଙ୍କର ହାତ ନିଶ୍ଚିତ ଭାବରେ ଧୋଇବେ ଆଉ ମୁହଁ ଧୋଇବେ। ଯୋଉ ଲୋକମାନଙ୍କ ସହିତ ଆପଣ ମିଶୁଛନ୍ତି, ସେମାନଙ୍କର ବହୁତ ନିକଟକୁ ଆପଣ ଯିବେନି। ସାମାଜିକ ଦୂରତା ବଜାୟ ରଖିବେ, ଦୂରରୁ କଥା କହିବେ, ମୁହଁ ପାଖକୁ ଯିବେନି, ହ୍ୟାଣ୍ଡସେକ୍ କରିବେନି ବା କୁଣ୍ଢେଇକିରି ଯୋଉ ଧରନ୍ତି, ସେସବୁ ବି କରିବେନି। ଦୂରରେ ରହିବେ ଏବଂ କୋଳାହଳଠୁ ବି ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିବେ ଯେତେ ଦୂର ସମ୍ଭବ। ଆବଶ୍ୟକତା ଯଦି ନାହିଁ, ତେବେ ବାହାରକୁ ବାହାରିବେ ନାହିଁ। ନିହାତି ଆବଶ୍ୟକ ପଡ଼ିଲେ ବାହାରିବେ। ଏତିକି ତ। ଏତିକି ଜିନିଷ ଯଦି ଆମେ ମାନିଯିବା, କରୋନା ଭୂତାଣୁ ତ ତା ବାଟରେ ସିଏ ମରିଯିବ, ଆମର କିଛି ବି ଅସୁବିଧା ହବନି। ଆପଣମାନେ ନିଜେ ଲକ୍ଷ୍ୟ କରନ୍ତୁ, ଏବେ 2 ମାସ ଧରି ଆମେ ସମସ୍ତେ ଘର ଭିତରେ ଏକ ରକମ ଗୃହବନ୍ଦୀ ଭଳି ରହିଲେ, କିନ୍ତୁ ବାହାରେ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ଝାଡୁଦାର ସମସ୍ତେ କାମ କରୁଛନ୍ତି। କରୋନା ସେମାନଙ୍କୁ କଣ ଛୁଇଁବନି? ତାହେଲେ ସେମାନେ କରୋନାକୁ ଡରିବା ବଦଳରେ ନିଜର କର୍ମ ଆଉ କର୍ତ୍ତବ୍ୟକୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ସେମାନେ ସବୁ ଯୋଦ୍ଧା। ଯେମିତି ଆମେ ବର୍ଡରରେ ଜଣେ ସୈନିକ ଯେତେବେଳେ ଯୁଦ୍ଧ କରୁଛି, ସେ କଣ ମୃତ୍ୟୁକୁ ଡରୁଛି? ତାର ଘର ପରିବାରକୁ ଲୋଭ କରି ବା ମୃତ୍ୟୁକୁ ଭୟ କରିକିରି ସେ କଣ ଯୁଦ୍ଧ କ୍ଷେତ୍ରରୁ ଓହରି ଆସୁଛି? ଠିକ ସେମିତି ଆମର ଏଇ କରୋନା ଯୋଦ୍ଧାମାନେ ଦିନ ରାତି ଆମମାନଙ୍କୁ ସୁବିଧା ଦେବା ପାଇଁ, ଆମମାନଙ୍କୁ ସଚେତନ କରିବା ପାଇଁ କରୋନାକୁ ନ ଡରି ଯୋଦ୍ଧା ଭଳି ବାହାରକୁ ବାହାରି ନିଜର କର୍ମ କରି ଚାଲିଛନ୍ତି। ଆଉ ଆମେ କରୋନାକୁ ଡରି ଯଦି ଘର ଭିତରେ ଲୁଚି ରହିବା ସବୁବେଳେ, ପରିବାର କେମିତି ଚାଲିବ? ସଂସାର କେମିତି ଚାଲିବ? ଦୁନିଆ କେମିତି ଚାଲିବ? ସମ୍ଭବ ନୁହେଁ। ସବୁବେଳେ ଆମେ ଏମିତି ଘର ଭିତରେ ଲୁଚିକିରି ରହିପାରିବାନି। ଆଉ ବିପତ୍ତି କଥା ଯୋଉ କହିଲେ, ବିପତ୍ତି କଣ ଆଜି ନୂଆ ଆସିଛି? ମଣିଷ ସମାଜ ତା ଜୀବଦଶାରେ ଏମିତି ବହୁତ ବିପତ୍ତି ଦେଖିଛି। ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଏମିତି କେତେ ବିପତ୍ତିକୁ ସାମ୍ନା କରିଛି। ଆଜି ସେମିତି ଆଉ ଗୋଟିଏ ବିପତ୍ତି ଆସିଛି, ଏଇ ଯୋଉ କୋଭିଡ-19 ଭୂତାଣୁ ଲାଗି ଯୋଉ ବିପତ୍ତିଟି ଆସିଛି ବର୍ତ୍ତମାନ କରୋନା ବୋଲି, ସେମିତି ସିଏ ବି ଦିନେ ଚାଲିଯିବ। ଦୁଃଖ ପରେ ସବୁବେଳେ ସୁଖ ଅଛି। ଆକାଶରେ ଯେତେବେଳେ ସୂର୍ଯ୍ୟ ନିଜର ଆଲୋକ ବିଚ୍ଛୁରିତ କରୁଥାନ୍ତି, ସେତେବେଳେ କଳାହାଣ୍ଡିଆ ମେଘ ତାଙ୍କୁ ଘୋଡ଼େଇ ଦେବାକୁ ଚେଷ୍ଟା କରେ। ଖାଲି ଚେଷ୍ଟା ବି କରେନି, ପୃଥିବୀକୁ ଅନ୍ଧକାର ବି କରିଦିଏ, କିନ୍ତୁ ତାହା କ୍ଷଣସ୍ଥାୟୀ। ଠିକ ସେମିତି ଏଇ ଯୋଉ କରୋନା ବିପତ୍ତିଟି ଆସିଛି, ଇଏ ବେଶୀ ଦିନ ରହିବନି। ଆପଣମାନେ ସମସ୍ତେ ମନରୁ ଭୟ ବାହାର କରିଦିଅନ୍ତୁ। କେବଳ ଗୋଟିଏ ଜିନିଷ ହିଁ ଦୃଢ଼ ଭାବରେ ସଂକଳ୍ପବଦ୍ଧ ହେଇକରି ମାନନ୍ତୁ ଯେ ଆମେ ସ୍ୱଚ୍ଛ ରହିବା, ସଚେତନ ରହିବା, ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରିବା ଏବଂ ଯାହା ବି ଆମର ସଚେତନତାର ନିୟମାବଳୀ ଯାହା ବି ଆମକୁ କୁହାଯାଇଛି, ଆମେ ତାକୁ ଅକ୍ଷର ଅକ୍ଷର ପାଳନ କରିବା। କାରଣ ଜୀବନ ମୂଲ୍ୟବାନ। ଜୀବନକୁ ବଞ୍ଚେଇବା ପାଇଁ ହେଲେ ଯାହା ଯାହା ଦରକାର ଆମେ ସେ କଥା ମାନିବା, କିନ୍ତୁ କରୋନାକୁ ଡରିବାନି, ଭୟଭୀତ ହେବାନି, ନିଜକୁ ଅସହାୟ ଭାବିବାନି, ଆତଙ୍କିତ ହେବାନି। କଣ ମାନିବେ ନା? ରହୁଛି, ନମସ୍କାର।